ଇସ୍ରାଏଲ ସହ ଜାରି ରହିବ ଲଢ଼େଇ ଘୋଷଣା କରେ ହେଜବୁଲା ନୂଆ ମୁଖ୍ୟ ନଇମ୍ କାସିମ। ବୋମା ମାଡ଼ରେ ଇସ୍ରାଏଲ ମୁଖ୍ୟ ନିପାତ ହୋଇଥିଲା। ଏହାର ପ୍ରତିଶୋଧ ନେବାକୁ ଜାରି ରହିବ ଲଢ଼େଇ। ଇସ୍ରାଏଲ ବିରୁଦ୍ଧରେ ଲଢ଼ୁଥିବା ଆତଙ୍କବାଦୀ ସଂଗଠନ ହେଜବୁଲା ନିଜର ନୂଆ ନେତା ଚୟନ କରିଛି। ଗତ ମାସରେ ଇସ୍ରାଏଲର ବୋମା ମାଡ଼ରେ ହେଜବୁଲା ମୁଖ୍ୟ ନସରୁଲ୍ଲା ନିପାତ ହୋଇଥିଲା ଏବଂ ଏବେ ତାର ସ୍ଥାନରେ କମାଣ୍ଡର ନଇମ୍ କାସିମ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ନଇମ୍ କାସିମ୍ ହିଁ ହେଜବୁଲାର ମୁଖ୍ୟ ସଞ୍ଚାଳନ ହେବାକୁ ଯାଉଛି ବୋଲି ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା, ଯାହା ଏବେ ବାସ୍ତବ ରୂପ ନେଇଛି। କାସିମ୍ ଏବେ ଇରାନରେ ଲୁଚି ରହିଥିବା ଜଣାପଡ଼ିଛି। ଇସ୍ରାଏଲ ଆକ୍ରମଣ ଭୟରେ ସେ ତେହେରାନରେ କେଉଁଠି ରହୁଛି ଏବଂ ସେଠାକୁ ହିଜବୁଲାକୁ ସଞ୍ଚାଳନ କରୁଥିବା ଜଣାପଡ଼ୁଛି। ସୂଚନା ଅନୁସାରେ ସେପ୍ଟେମ୍ବର 27ରେ ବେରୁତରେ ଇସ୍ରାଏଲ ଏକ ବଡ଼ ଧରଣର ଆକ୍ରମଣରେ ନସରୁଲ୍ଲାର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଅନେକ ଶୀର୍ଷ ନେତା ମଧ୍ୟ ନିହତ ହୋଇଥିଲେ। ହେଜବୁଲା ଏକ ବିବୃତ୍ତି ଜାରି କରି କହିଛି ଯେ ନଇମ୍ କାସିମ୍ ସୁରା ପରିଷଦର ମୁଖ୍ୟ ଭାବେ ନିର୍ବାଚିତ ହୋଇଛି। ସେ 1991 ମସିହାରୁ ହେଜବୁଲାର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଥିଲା। ସେ ଦୀର୍ଘ ଦିନ ଧରି ହେଜବୁଲାର ମୁଖପାତ୍ର ଭାବେ ମଧ୍ୟ କାର୍ଯ୍ୟ କରିଥିବା ଜଣାପଡ଼ିଛି। କାସିମ୍ ଅନେକ ଥର ବିଦେଶୀ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛି ଏବଂ ଇସ୍ରାଏଲ ବିରୁଦ୍ଧରେ ହେଜବୁଲାର ଚେହେରା ଭାବେ ସାମ୍ନାକୁ ଆସିଛି। ଏବେ କାସିମ୍ ଦ୍ୱାରା ହେଜବୁଲା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବାକୁ ଥିବାବେଳେ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମଧ୍ୟ ଏହା ଉପରେ ଅହରହ ନଜର ରଖିଛି। ହେଜବୁଲା କମାଣ୍ଡର ନସରୁଲ୍ଲା ନିହତ ହେବାର କିଛି ଦିନ ପରେ ଏହାର ଆଉ ଜଣେ କମାଣ୍ଡର ହାସେମ ସଫିଦିନ୍ଙ୍କୁ ମଧ୍ୟ ଇସ୍ରାଏଲ ନିପାତ କରିବାକୁ ସକ୍ଷମ ହୋଇଥିଲା। ସଫିଦିନ୍ ନସରୁଲ୍ଲାର ଉତ୍ତରାଧିକାରୀ ହେବ ବୋଲି ଚର୍ଚ୍ଚା ଚାଲିଥିବା ସମୟରେ ହିଁ ଇସ୍ରାଏଲ ତାକୁ ନିପାତ କରିଥିଲା। ନସରୁଲ୍ଲା ହତ୍ୟା କରାଯିବା ପରେ ନଇମ୍ କାସିମ୍ ତିନି ଥର ଗଣମାଧ୍ୟମକୁ ସମ୍ବୋଧିତ କରିଛି। ଅକ୍ଟୋବର 8 ଏକ ଭାଷଣରେ ସେ କହିଥିଲେ ଯେ ସେ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ସମର୍ଥନ କରୁଛି, ଯାହାଦ୍ୱାରା ଲେବ୍ଲାନ୍ର ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ। ସୂଚନା ଅନୁସାରେ ଇସ୍ରାଏଲ ଗାଜା କିମ୍ବା ଲେବାନନରେ ଅସ୍ତ୍ରବିରତି ପାଇଁ ଏ ପର୍ଯ୍ୟନ୍ତ ରାଜି ହୋଇନାହିଁ ଏବଂ କ୍ରମାଗତ ଭାବେ ଉଭୟ ଦେଶ ଉପରେ ଆକ୍ରମଣ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।